84 ବର୍ଷର ବୃଦ୍ଧା ଦୂତିମଣି ବିଶ୍ୱାଳ, ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତର କୁଆନାଳି ଗାଁ। ଆଖପାଖରେ ଗୋଟିଏ ବି ଘର ନାହିଁ। ଭଙ୍ଗା କୁଡ଼ିଆ ଘରେ ଏକାକୀ କଟୁଛି ଜୀବନ। ଆଖିକୁ ଠିକରେ ଦେଖାଯାଉନି, ଚାଲିବା ପାଇଁ ପାଦ ବି ଠିକରେ ପକେଇ ପାରୁନାହାନ୍ତି। ଗ୍ରାମବାସୀଙ୍କ କହିବା କଥା 1972 ମସିହା ଗ୍ରାମରେ ଥିବା ଘାଗରା ନଈର ଆସିଥିବା ବନ୍ୟା ପରଠାରୁ ଏଠି ଥିବା ଗାଁ ଲୋକଙ୍କ ଖୋଜଖବର ନାହିଁ। ନିଜ ଗାଁ ଲୋକ ସବୁ ଛାଡ଼ି ଚାଲିଗଲା ପରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଛପର ତଳେ ନିଜ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି। ଏ ଭଙ୍ଗା ଚାଳିଆରେ ରହି ମାଗିଯାଚି ଦିଓଳି ଖାଉଛନ୍ତି। ରାସନ କାର୍ଡ଼ ଓ ଭତ୍ତା କାର୍ଡ଼ ଅଛି, ହେଲେ ବାବୁମାନଙ୍କ ପାଖରେ କେମିତି ଚଳିବା? ସେଇରକମ କହୁଛୁ, ରମାଗି ଜାତିକି ଚଳୁଛି। ନାହିଁ ଚାଳୁ ପାଉନି। ହଁ, ସେ ଭତ୍ତା 5 ଟଙ୍କା ପାଉଛି ଆଉ। ସେଇରକମ ବାଡ଼ି ଧରିକି ଯାଉଛି, ଚାଲି ତ ପାରୁନି। ଦେଖ ଗୋଟେ ଗୋଟେ ଯାଇକି ଆଣେ। ସେ ତ ଆମର ମୁଁ ଦେଖିଲା ପାଖରୁ ସେ ଏଇଠି ତାପର ମାଗି ଜାତିକି ଚଳନ୍ତି। ଆଉ ପଚାରେ ମାଉସୀ କିଛି ଘର ଫର ସରକାର ଆସୁଛି ନା କହିଲେ ନା କିଛି ମିଳୁନାହିଁ। ଆଉ ମୁଁ ଯା ଖାଲି ଭତ୍ତା ମିଳୁଛି, ରାସନ କାର୍ଡ଼ ବି ନାହିଁ। ଆଉ ତାଙ୍କର ସେଇ ଗାଁର ଭାଇମାନେ ଯେଉଁ ଅଛନ୍ତି, ତାଙ୍କର କୁଳ କୁଟୁମ, ତାକୁ ମାନେ ଦିଅନ୍ତି ଯାହା ଖାଇତେ, ଦିନେ ଖାଇନାହିଁ, 2 ଦିନ ଉପାସ ରୁହେ ଆଉ। ମାନେ ସେଇ ଯେଉଁ ରହିଛନ୍ତି ମାଉସୀ, ତାଙ୍କ ପାଖର ମାନେ ରାସ୍ତା ଆସିବା ପାଇଁ ରାସ୍ତା ବି ନାହିଁ। ମାଉସୀକି ଘର କରିଦେଲେ ଆଉ ରାସନ କାର୍ଡ଼ ତାକୁ ମିଳିଲେ, ଅନ୍ତୋଦୟ କାର୍ଡ଼ ମିଳିଲେ ଏକୁଟିଆ ଲୋକ ମାନେ ଚଳିଯାଆନ୍ତି, ବୁଢ଼ୀ ଲୋକ ଆଉ। ଏଭଳି ଅସହାୟ ଅବସ୍ଥାରେ ଜୀବନ ବିତୁଥିବା ବେଳେ ପ୍ରଶାସନିକ ଅଧିକାରୀ କି କୌଣସି ଜନପ୍ରତିନିଧିଙ୍କ ନଜର ଏହି ବୃଦ୍ଧାଙ୍କ ଉପରେ ପଡ଼ିନାହିଁ। ପକ୍କା ଘରଟିଏ ପାଇଁ ବାରମ୍ବାର ଦାବି କରିବା ପରେ ବି କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆମେ ନୀଳଗିରି ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଆଉ ମୁଁ ଦେଖୁଛି ତ ଆଜିକି 30-40 ବର୍ଷ ତଳେ ସେ ଗୋଟିଏ ଜାଗାରେ ରହିଛି, ସରକାର ସାହାଯ୍ୟରୁ ପୁରା ବଞ୍ଚିତ ହୋଇକି ରହିଛି। ଆଉ ଏଇ ଗତ 5 ବର୍ଷ ତଳେ ହାତୀ ଆସିଲେ ତା ଘରଦ୍ୱାର ସବୁ ଭାଙ୍ଗିଦେଲେ। ସେଇଦିନ ପାଖରୁ ତାର କାର୍ଡ଼ ବି ଟେ ନାହିଁ। ଏଇଥର 2-3 ବର୍ଷ ହେବ ଭତ୍ତାଟେ ପାଇଛି। ଘର ତ ପୁରା ଭାଙ୍ଗିକି ଅବସ୍ଥା ନାହିଁ, ସେଇ ଭଙ୍ଗା ଘର ପଡ଼ିକି ରହୁଛୁ। ବେଳର ଖାଇପାରୁନି, ପିନ୍ଧିବା ପାଇଁ ଲୁଗା ନାହିଁ, କି ଶୋଇବା ପାଇଁ ତାର ଟିକେ ଛପର ବି ନାହିଁ। ଯେକୌଣସି ଗୋଟେ ସାହାଯ୍ୟ ଦରକାର ଘରଟେ, ଆଉ ଖାଦ୍ୟ ପାଇଁ ତାର ଗୋଟେ ରେସନ କାର୍ଡ଼ ହେଲେ ସେ ଲୋକଟି ଆପାତତ ତା ସମୟ ଯାଏଁ ସେ ଭଲ ଟିକେ ରହିପାରିବ, ଖାଇପାରିବ। ଦେଖନ୍ତୁ, ଆପଣ ତ ସେ ଯେଉଁ ବୃଦ୍ଧା ବିଷୟରେ ମୋତେ ଜଣାଇଲେ, ନିଶ୍ଚିତ ଭାବେ ମୁଁ ଏ ବିଷୟରେ ଏନକ୍ୱାରି କରିବି। ତାଙ୍କର ଭତ୍ତା କାର୍ଡ଼ ଏବଂ ଚାଉଳ କାର୍ଡ଼ ଯଦି ବି କେଉଁଠି ରହିକି ମିସ୍ୟୁଜ୍ ହେଉଥିବ, ତାକୁ ମଧ୍ୟ ଆମେ ବାହାର କରିବୁ ଏବଂ ତାଙ୍କ ପାଇଁ ସରକାରଙ୍କ ତରଫରୁ ଘର ପାଇବାର ବ୍ୟବସ୍ଥା ସହିତ ଆଉ ସବୁ ବ୍ୟବସ୍ଥା ଆମେ ଶୀଘ୍ର କରିବୁ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଯୋଜନାର ଗତି କୁଆଡ଼େ? କାହିଁକି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନା? ପକ୍କା ଘର ନିର୍ମାଣର ଗୋଲାପୀ ଚିତ୍ର ଦେଖାଉଥିବା ରାଜ୍ୟ ସରକାରଙ୍କ ଯୋଜନା କାହିଁକି ଦୂତିମଣିଙ୍କ ପାଖରେ ପହଞ୍ଚି ପାରୁନି? ଦୂତିମଣିଙ୍କ ଅବସ୍ଥା ଦେଖିବା ପରେ ସରକାରୀ ଯୋଜନା ଯେ କେବଳ ବଡ଼ବଡ଼ିଆଙ୍କ ପାଇଁ ଏବଂ କାଗଜ କଲମ ଓ ବାସନବାଜିରେ ସୀମିତ ରହିଛି ତାହା କୁହାଯାଇପାରେ। ବାଲେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।